ପିଲାଦିନେ ପଢ଼ିଥିଲୁ ରାତି ପାଇଲାଣି ରାବଇକା ଉଠ ଉଠ ମଠ ନ ଖରାଉ। ଏଠି କିନ୍ତୁ ସେଇ ହେଉନି ମ। ନା କାଉରା ବିଲା ନା ଶୀଘ୍ର ନିଦ ଭାଙ୍ଗିଲା। ଦେଖୁନାହାନ୍ତି ଉଠିକି କବାଟ ଖୋଲି ଦେଖିଲା ବେଳକୁ ସୂର୍ଯ୍ୟ ଉଦୟ ହେଲେଣି। ଆଉ ଏ ଫୁଲ ଗୁଡ଼ାକ ଯେମିତି ସୂର୍ଯ୍ୟଙ୍କ ଆଗମନକୁ ଚାହିଁ ବସିଥିଲେ। କେତେ ସୁନ୍ଦର ଦେଖାଯାଉଛି। ହେଉ ନିତିଦିନିଆ କାମ ସାରି ରୋଷେଇ ମୁଆଁ ହେଲି। ବୁଧବାର ଥିବାରୁ ସ୍ୱାମୀ ଗୋଟା ମାଛ ନେଇ ଆସିଥିଲେ। ତାକୁ କଟାକଟି କରି ଭାଜି ଦେଇଥିଲି। ତା ସହିତ ଅଣ୍ଡା ଆମଲେଟ୍ ମଧ୍ୟ ହେଇଥିଲା। ଜାଣିଥିବେ ପିଲାଙ୍କର ଯେତେ ବାଗ। ହଁ ପଖାଳ କରିଦେଇଥିଲି। ଖରା ତ ଜୋରରେ ହେଉଛି, ହେଲେ ପଖାଳ ସାଙ୍ଗକୁ ଲଙ୍କା ନଥିଲା ମ, ସେଥିପାଇଁ ଛାତକୁ ଦୌଡ଼ି ଯାଇଥିଲି। ହେଲେ ଦେଖୁନାହାନ୍ତି ଏ ଗଛରେ ଗୋଟିଏ ମାତ୍ର ଲଙ୍କା, ସିଏ ପୁଣି ପାଚି ଯାଇଛି। ଛାଡ଼, ଖିଆ ପିଆ ସାରି 4ଟା ବେଳକୁ ଗୋଟେ ଜାଗାକୁ ବାହାରିଥିଲି, ହେଲେ କଳାହାଣ୍ଡିଆ ମେଘ ଗୋଟେଇ ଆସିଲାଣି। ଯିବା କ୍ୟାନସଲ୍। ଆଉ ଘରେ ବସି ରହିଲେ ତ ଜାଣିଥିବେ ଖାଲି ଖାଇବାକୁ ଇଚ୍ଛା। ଆଉ କ'ଣ ବନେଇବି ଭାବି ଚାଟ୍ ବନେଇବି ଭାବିଥିଲି। ଆଳୁ ମଟର ସିଝେଇ ଦେଇଥିଲି। ଏ ତ ଦେଖାଯାଉନି, ଏଠି ଲାଇଟ୍ ପଡ଼ୁନି, ଅନ୍ଧାର ଦିଶୁଛି, ଚଳେଇ ଦେବେ ଟିକେ ଆଉ। ତାପରେ ଭେରାଇଟି ଚାଟ୍ ପ୍ରସ୍ତୁତ କରି ମା ପିଲା ବାପା ଖାଇ ଦେଇଥିଲୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।